ଆମର ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ବିଷୟରେ କଥା ହେବା ପାଇଁ ଆପଣଙ୍କ ସମ୍ମୁଖରେ ମୁଁ ଆସିଛି। ଆମମାନେ ସମସ୍ତେ ଜାଣିଛୁ ଯେ ବିଗତ ମଇ 2020 ଠାରୁ ଏପର୍ଯ୍ୟନ୍ତ 9 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକ ବନ୍ଧୁମାନେ ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଫେରି ଆସିଛନ୍ତି। କେତେ ଦୁଃଖର କଥା, ଏତେ ସଂଖ୍ୟାରେ ଆମର ବନ୍ଧୁଗଣ ଅନ୍ୟ ରାଜ୍ୟରେ ଯାଇକି କାମଲେ। ଯଦି ଆପଣଙ୍କର ପ୍ରୋଫାଇଲ୍ ଦେଖିବେ, ଯେଉଁ ଶ୍ରମିକମାନେ ଆସିଛନ୍ତି ଫେରିକି, ତାଙ୍କର ଯଦି ପ୍ରୋଫାଇଲ୍ କରିବେ, ତାଙ୍କ ବିଷୟରେ ପାଇଁ ଚେଷ୍ଟା କରିବେ, ତାହେଲେ ଜଣାପଡ଼ିବ ଯେ 2ଟି କାରଣ ଯୋଗୁଁ ସେମାନେ ଆମ ରାଜ୍ୟକୁ ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇଛନ୍ତି। ପ୍ରଥମ କାରଣ ଦାରିଦ୍ର୍ୟ, ଆଉ ଦ୍ୱିତୀୟ କାରଣ ହେଲା ଆମ ରାଜ୍ୟରେ କର୍ମନୀତିର ସୁଯୋଗର ଅଭାବ। ଏଇ 2ଟା କାରଣ ଯୋଗୁଁ ସେମାନେ ବାଧ୍ୟ ହେଲେ ଅନ୍ୟ ରାଜ୍ୟ ପାଇଁ କାହାରି ଇଚ୍ଛା ଯେ ରାଜ୍ୟକୁ ଛାଡ଼ିକି, ନିଜ ଘରକୁ ଛାଡ଼ିକି, ବନ୍ଧୁବାନ୍ଧବକୁ ଛାଡ଼ିକି ଅନ୍ୟ ରାଜ୍ୟକୁ ଯିବେ, କିନ୍ତୁ ବାଧ୍ୟ ହେଇକି ଏମାନେ ସମସ୍ତେ ଯାଇଛନ୍ତି। 20 ବର୍ଷ ଧରି ଚାଲି ଆସିଥିବା ଓଡ଼ିଶା ସରକାର ନିଜକୁ ଗୋଟିଏ ସ୍ଥାୟୀ ସରକାର, ଗୋଟିଏ ବଳିଷ୍ଠ ସରକାର, ଗୋଟିଏ ଶକ୍ତିଶାଳୀ ସରକାର, ଗୋଟିଏ ଦୃଢ଼ ସରକାରର ଆଖ୍ୟା ଦେଉଛନ୍ତି। ଯଦି ଏ ଅବସ୍ଥା ଅଛି, ତାହେଲେ ଲକ୍ଷେ ଲକ୍ଷେ ଆମର ବନ୍ଧୁଗଣ, ଆମର ଶ୍ରମିକ ଭାଇ ଭଉଣୀମାନେ ଆମ ରାଜ୍ୟକୁ ଛାଡ଼ିକି ଅନ୍ୟ ରାଜ୍ୟରେ କାମ କରିବା ପାଇଁ କାହିଁକି ବାଧ୍ୟ ହେଉଛନ୍ତି, ଏଇଟା ହେଉଛି ପ୍ରଶ୍ନ। ଔଦ୍ୟୋଗିକରଣ ଦିଗରେ, ଭାଲ୍ୟୁ ଏଡିସନ୍ ଦିଗରେ ଏହି ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅସଫଳ ହୋଇଛନ୍ତି। ଆମମାନେ ସମସ୍ତେ ଜାଣିଛୁ ଯେ ଆମ ରାଜ୍ୟରେ କୌଣସି ବୃହତ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ ନାହିଁ, ଲେଦର କ୍ଲଷ୍ଟର ନାହିଁ, ଆପାରେଲ୍ ପାର୍କ ନାହିଁ, ବାୟୋଟେକ୍ କ୍ଲଷ୍ଟର ନାହିଁ, ଆଉ ଯେଉଁ ସବୁ ଅଟୋ କମ୍ପୋନେଣ୍ଟସ୍ ଅନ୍ୟ ରାଜ୍ୟରେ ହେଉଛି, ବା କାର୍ ଫୋର୍ଜିଂ ମେଟେରିଆଲ୍ସ ଅନ୍ୟ ରାଜ୍ୟରେ ତିଆରି ହେଉଛି, କିମ୍ବା କାର୍ବନ୍ ଗ୍ରେଡ୍ ଷ୍ଟିଲ୍ ଇତ୍ୟାଦି ହେଉଛି, ଏହିସବୁ ଜିନିଷ ଯେଉଁଟା ଅନ୍ୟ ରାଜ୍ୟରେ ତିଆରି ହେଉଛି, ଏହାର କଚ୍ଚା ମାଲ୍ ଯୋଗାଇବା କାମ ହେଉଛି ଓଡ଼ିଶା ରାଜ୍ୟର। ଏଇଟା ଦୁଃଖର କଥା। ଯଦି ଭାଲ୍ୟୁ ଏଡିସନ୍ ଆଜି ଏଠି ହୋଇଥାନ୍ତା, ତାହେଲେ ଆମର ବନ୍ଧୁମାନେ ଏଠି ଚାକିରି ପାଇଥାନ୍ତେ। ଏଇଟା ହେଉଛି କଥା ଯେଉଁଟା ସମସ୍ତଙ୍କୁ ଉପଲବ୍ଧି କରିବା କଥା। ବନ୍ଧୁଗଣ, 20 ମଇ ଦ୍ୱିତୀୟ ସପ୍ତାହରେ 2ଟା ସଂସ୍ଥା, ଗ୍ରାମ ବିକାଶ ଆଉ ଫର୍ ମାଇଗ୍ରେସନ୍ ଆଣ୍ଡ ଇନ୍କ୍ଲୁସିଭ ଡେଭଲପମେଣ୍ଟ, ମିଳିତ ଭାବରେ ରାଜ୍ୟ ସରକାରକୁ ଗୋଟିଏ ବ୍ଲୁପ୍ରିଣ୍ଟ ଦେବା ପାଇଁ ଅନୁରୋଧ କରିଥିଲେ। କେଉଁ ବିଷୟରେ ବ୍ଲୁପ୍ରିଣ୍ଟ ଚାହୁଁଥିଲେ ଯେ ଯେତେ ବି ଶ୍ରମିକ ବନ୍ଧୁ ଅଛନ୍ତି, ଯେଉଁମାନେ ରାଜ୍ୟରୁ ଫେରିଛନ୍ତି, ତାଙ୍କର ତାଲିକା ହେଉ, ଆ ଛଡ଼ା ତାଙ୍କୁ କେଉଁ ପ୍ରକାରର କର୍ମ ନିଯୁକ୍ତି ଯୋଗାଇ ଦିଆଯିବ, ଏଇ ବିଷୟରେ ତାଲିକା ବି ପ୍ରସ୍ତୁତ ହେଉ, ଆଉ ଏହାର ବ୍ଲୁପ୍ରିଣ୍ଟଟା ତିଆରି ହୋଇକି ରାଜ୍ୟ ସରକାର ସମସ୍ତଙ୍କ ସାମ୍ନାରେ ରଖନ୍ତୁ। ମୋର ମନେ ପଡ଼ୁଛି ପୁଣି 28 ମଇ ସେଣ୍ଟର ଫର୍ ପଲିସି ଗଭର୍ନାନ୍ସ ଆଣ୍ଡ ଆଡ଼ଭୋକେସି ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ସ୍କିଲ୍ ମ୍ୟାପିଂ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଥିଲେ। ଏପର୍ଯ୍ୟନ୍ତ ଏ 3ଟା ସଂସ୍ଥା ତରଫରୁ ଦିଆହେଇଥିବ ଅନୁରୋଧର ରକ୍ଷା ହୋଇପାରିଲା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଧୁଗଣ, ପ୍ରବାସୀ ଓଡ଼ିଆମାନଙ୍କର ଦକ୍ଷତା ନିରୂପଣ ଅଥବା କର୍ମ ନିଯୁକ୍ତି ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ ଲୋକଲୋଚନକୁ ଆସିନାହିଁ, ପବ୍ଲିକ୍ ଡୋମେନ୍ରେ ନାହିଁ, ଆପଣମାନେ ଆଉ ମୁଁ ଆମମାନେ ଜାଣିନୁ। ଚିନ୍ତା କରନ୍ତୁ ଅନ୍ୟ ରାଜ୍ୟରେ କ'ଣ ହେଉଛି। ମୁଁ 2 ଦିନ ଭିତରେ ଦେଖୁଥିଲି ଯେ ଆମର ଆଖପାଖ ରାଜ୍ୟରେ ଯେଉଁଠିକି ତାଙ୍କର ଯାଉ କିମ୍ବା ଯାଇଥିବା ଶ୍ରମିକ ବନ୍ଧୁମାନେ ତାଙ୍କ ରାଜ୍ୟକୁ ଫେରିକି ଆସିଛନ୍ତି, ସେମାନେ କେଉଁ ପ୍ରକାରର ଟ୍ରିଟମେଣ୍ଟ ତାଙ୍କୁ ଦେଇଛନ୍ତି, କେଉଁ ପ୍ରକାରର କାମ ତାଙ୍କ ପାଇଁ କରୁଛନ୍ତି। ମୁଁ ମଧ୍ୟପ୍ରଦେଶ କଥା ପଢ଼ିଲି, ମୁଁ ଛତିଶଗଡ଼ କଥା ପଢ଼ିଲି, ତାଙ୍କର ବିଭିନ୍ନ ଅଧିକାରୀ ବୃନ୍ଦମାନଙ୍କ ମୁଁ କଥା ହେଲି, ଅଦ୍ଭୁତ କାମ ହେଇଛି ମଧ୍ୟପ୍ରଦେଶରେ, ବହୁତ ଭଲ ଭଲ କାମ ହେଇଛି ଛତିଶଗଡ଼ରେ। ଯଦି ଏଇ 2ଟା ରାଜ୍ୟରେ କାମ, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଏମାନଙ୍କ ପାଇଁ, ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ପାଇଁ କାମ ହେଇପାରିଲା ନାହିଁ କାହିଁକି। ମଧ୍ୟ ଗୋଟେ ରୋଜଗାର ସେତୁ ନାମକ ଗୋଟେ ଆପ୍ କରିଛନ୍ତି, ମୁଁ
जे अधिकार जारी करी छे जे कार्यान्वयन तांको संगरे मो डिटेल आलोचना करी छे। एक मार्च थारू जुद्धा तांकरो राज्य को 7,30,000 प्रवासी मध्य प्रदेश मानकरो सूची तैयारी करा गला, सर्वे करा गला, सर्वेक्षण करा गला आउता एरे तांकरो दर्ज करा गला, ना लेखा गला आउता छड़ा जेते एम्प्लॉयर्स अछंती जो माने चाकरी देबे तांकरो ना लेखा गला। आपनो विश्वास करिबे नै 30,000 एम्प्लॉयर्स मानंकु एई पोर्टल रे एई ऐप रे रजिस्टर करा गला। आ वर्तमान मैचिंग बैचिंग चली छी, बहुत लोग या भितर चाकरी पाई गले नी और जो एम्प्लॉयर्स माने चाकरी दे छंती कर्म नियुक्ति सुजोग दे छंती से माने एई पोर्टल रे आसी की तांकरो तांको विषय रे लेखी दो छंती। एते सुंदर भावरे मध्य प्रदेश रे सुचारू भावरे ऑर्गेनाइज भावरे ए ऐप माध्यम रे काम करा जाय छे। आम समस्त आमको पंजीकृत करने को पड़े। आमर जिते भी श्रमिक माने आछंती तांकर ना पंजीकृत हो, जो माने एम्प्लॉयर्स अछंती, जो माने विलिंग एम्प्लॉयर्स अछंती तांकर ना पंजीकृत हो। और एठी के को सेक्टर को जीव धरंतु तीन आमर लोक आम माने समस्त जानी छोटे नुआ कथा मु कहू नाही, हाईली स्किल्ड अछंती किंबा स्किल्ड अछंती गोटिए कैटेगरी, द्वितीय होची सेमी स्किल्ड अछंती, तृतीय होछंती अनस्किल्ड। ए कैटेगरी रो जे आमरो बंधु छंती से माने को प्रकार नियुक्ति रो सुजोग पाइबे एटा पब्लिक डोमेन रे रहु और एम्प्लॉयर्स माने आसी के तंको बांची के नै जानतो, एटा मॉनिटरिंग करबा दायित्व होची राज्य सरकारंकर। या पाई गोटे ऐप हो जेमती रोजगार सेतु ऐप मध्यप्रदेश सरकार तरफ करा गला, ओडिशा सरकार तरफ ए पर्यंत हे नाही। टैक्स मंकर टंका नै की विभिन्न प्रकार रो ऐप तैयारी चली छी। आप माने समस्त सुनुथिबे सब दिन गोटे गोटे ऐप लॉन्च होथिला, गोटे समय थिला सब दिन गोटे गोटे ऐप लॉन्च होथिला। एत्ते टंका नै की जे ऐप सब लॉन्च हला कोन हला सब से सब ऐप रो जणा पडुनी। 1 नंबर 2 जते बड़े काम जते बड़े गोटे दरकार थोड़ा काही हे पारला नै। आ एई ऐप ता जोटा रोजगार सेतु ऐप मध्य प्रदेश रो जोटा करा जाई छी एटा एनआईसी तरफ रो हेई छी, एटा इन हाउस तैयारी करा जाई छी, किछ असुविधा नथिला। आम राज्य रे भी मार्च रो जून भितरे सर्वेक्षण हे जाई थांता आ से समय रे साइमल्टेनियसली आमे भी मध्य ऐप तैयारी तो। एबे मु छत्तीसगढ़ कथा को आसु छी। छत्तीसगढ़ रो अनन को संगरे गत 2 दिन हेलानी मु कथा होउथली केते सुंदर भावरे केते सुसंगठित भावरे एई कथा को से माने हैंडल करछंती। आपण माने चिंता करंतु 27 गोटे हेल्पलाइन करा जाय छी। जेते भी श्रमिक बंधु अछंती से माने समस्त जानी सारलेनी एटा बहुत भलो भावरे पॉपुलराइज करा जाय छी एई जे 24/7 हेल्पलाइन नंबर को। आ समस्ते सेठी तांकर ना रजिस्टर करांती तांकर समस्या विषय रे कहंती। ता छोड़ा 32 काउंसलिंग सेंटर्स करा जाई छी विभिन्न जिला रे। ता छोड़ा 399 काउंसलिंग सेंटर्स छी ब्लॉक रे लोकल बॉडी वार्ड्स रे काउंसलिंग कोनसी प्रकार असुविधा हैला ताले एही काउंसलिंग सेंटर माध्यम रे श्रमिक बंधु मानंकु जेमती काउंसलिंग दिया जीवो। एतिकी हे नै छत्तीसगढ़ सरकार तरफ छत्तीसगढ़ सरकार विभिन्न जगह रे हेल्प डेस्क करी छंती 36 डेस्क दरे हे छी और 84 टी हेल्प डेस्क विभिन्न ब्लॉक रे हे छी। यदि छत्तीसगढ़ प्रदेश लो पदक्षेप करिले ताले आम राज्य सरकार ए पर्यंत प्रवासी ओडिया श्रमिक मानन को पई जो जो संख्या हो छी पाखा पाखी नल तांको पई करी परिना अंति एटा हो राज्य सरकारंकर तत्परता अभाव जो बर्त बहुत सारे प्रवासी ओडिया बंधुगण एठ कौन सी कर्म नियुक्ति रो सुजोग न पाई की तांकर कर्म क्षेत्र राज्य रो आसी छंती से राज्य को फेरेबा को लागिलेनी। एटा केते दुखर कथा, आश्चर्य रो कथा, इट्स सच अ शेम फॉर ऑल ऑफ अस। आमो लोको घर को आसी थिले एठी आमे तांकू से प्रकार रो वातावरण दे पारलु नाही
ତାଙ୍କୁ କାମ ନାହିଁ, ସେମାନେ ପୁଣି ଫେରିକି ତାଙ୍କ ଘରକୁ ଯାଉଛନ୍ତି, ତାଙ୍କର କର୍ମକ୍ଷେତ୍ରକୁ ଯାଉଛନ୍ତି। କେରଳରେ ଯେଉଁମାନେ କାମ କରୁଥିଲେ, ତେଲଙ୍ଗାନାରେ ଯେଉଁମାନେ କାମ କରୁଥିଲେ, ତାମିଲନାଡ଼ୁରେ, ଗୁଜରାଟରେ କାମ କରୁଥିଲେ, ସେମାନେ ଆସିଲେ, ସିଚୁଏସନ୍ ଦେଖିଲେ, ପରିସ୍ଥିତି ଦେଖିଲେ, କର୍ମକ୍ଷେତ୍ରକୁ ପୁଣି ଫେରିବାକୁ ଆରମ୍ଭ କଲେନି। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି, ଗଣମାଧ୍ୟମରେ ଏସବୁ ଜିନିଷ ସବୁଦିନ ବାହାରୁଛି। ୟା ସେ ଗୋଟିଏ ରିଲେଟେଡ୍ ଇସ୍ୟୁ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହିଁବି। ମହାଦି ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପ୍ରୋଗ୍ରାମ ବିଷୟରେ ଯେଉଁ ଅନ୍ସ୍କିଲ୍ଡ ଶ୍ରମିକମାନେ ଅଛନ୍ତି, ସ୍କିଲ୍ଡ ମାନେ ଅଛନ୍ତି ଗାଁରେ ଗ୍ରାମାଞ୍ଚଳରେ, ତାଙ୍କ ପାଇଁ କେନ୍ଦ୍ର ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ଆଦେଶ କ୍ରମେ 252 କୋଟି ଟଙ୍କା ଆମ ରାଜ୍ୟକୁ ଦେଲେ। ଏଇ ଟଙ୍କାଟା କ'ଣ ପାଇଁ ଆସିଥିଲା ମୁଁ ପୁନରାବୃତ୍ତି କରିବି, ଗ୍ରାମାଞ୍ଚଳରେ ନରେଗା କାମ ଆରମ୍ଭ କରିବା ପାଇଁ। ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଆସିଲେ ଯଦି ଭଲ ଭାବରେ ବଡ଼ ସଂଖ୍ୟାରେ, ବଡ଼ ପରିମାଣରେ, ବଡ଼ ମାତ୍ରାରେ ଏ କାମ ନିଜର ଏରିଆରେ ପାଇଥାନ୍ତେ, ତାହେଲେ ସେମାନେ ହୁଏତ ତାଙ୍କର କର୍ମକ୍ଷେତ୍ର ଯାଇନଥାନ୍ତେ, ପୁରୁଣା କର୍ମକ୍ଷେତ୍ରକୁ ଯାଇନଥାନ୍ତେ, ଏଠି ରହିଥାନ୍ତେ। ଗତକାଲି ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ କାର୍ଯ୍ୟରତ ଥିବା ବିଭିନ୍ନ ଅଧିକାରୀ ସାଙ୍ଗରେ ଆଲୋଚନା କରୁଥିଲି, ସେ ଦୁଇଟା କଥା କହିଲେ। ସେମାନେ ପ୍ରଥମ କଥା କହିଲେ ଯେ 2257 କୋଟି ଟଙ୍କା ଯେଉଁଟା ଓଡ଼ିଶା ରାଜ୍ୟ ସରକାରକୁ ପ୍ରଧାନମନ୍ତ୍ରୀଜୀଙ୍କର ଆକ୍ରମେ କେନ୍ଦ୍ର ସରକାର ଦେଇଛନ୍ତି, ଏଇଟା ଭଲ ଭାବରେ ଓଡ଼ିଶା ରାଜ୍ୟ ଖର୍ଚ୍ଚ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ରେ ଏଇ ଟଙ୍କାଟା ଭଲ ଭାବରେ ଖର୍ଚ୍ଚ ହେଉଛି ଓଡ଼ିଶା ଅପେକ୍ଷା, ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ, ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମକୁ ଦେବୀ ପପୁଲାରାଇଜ୍ କରିଛନ୍ତି, ଆମେ ସବୁ ଜାଗାରେ ପଢ଼ିଛୁ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନା ଅଛନ୍ତି 116ଟା ଜିଲ୍ଲାରେ ଦେଶର 50,000 କୋଟି ଟଙ୍କା ଏ ଦିଗରେ ଖର୍ଚ୍ଚ କରାଯିବାର ପ୍ରାବଧାନ ହୋଇଛି। ଆମ 4ଟି ଜିଲ୍ଲାକୁ ଏଥିରେ ସମ୍ପୃକ୍ତ କରାଯାଇଛି, ଯେଉଁଠିକି ଏଇଟା କହୁଛି 4ଟା ଜିଲ୍ଲା ପାଇଁ, ଯାହାର ନାଁ ମୁଁ ବର୍ତ୍ତମାନ ନେଲି, ବାଲଭଦ୍ର, ଗଞ୍ଜ, ବଲାଙ୍ଗୀର ପାଇଁ ଯେଉଁ ଟଙ୍କା ଆସିଥିଲା ତା ଭିତରୁ ଜମା 100 କୋଟି ଟଙ୍କା ଏ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ସବୁଠୁ ଦୁଃଖଦାୟକ କଥା ହେଉଛି ଯେଉଁଟା ମୋତେ କୁହ, 72% ପାରାମିଟର ଯେତେବେଳେ ଇଭାଲୁଏସନ୍ ହେଉଛି, ଯେତେବେଳେ ଦେଖାଯାଉଛି କେଉଁ ରାଜ୍ୟ କେମିତି ପରଫର୍ମ କରୁଛି, ସେଥିରେ ଦେଖାଗଲା 70% ଓଡ଼ିଶା ରାଜ୍ୟ ସବୁଠୁ ତଳେ ଅଛି। ବିଭିନ୍ନ ମିଟିଂରେ, କନଫରେନ୍ସିଂରେ ଆମ ରାଜ୍ୟକୁ କୁହାଯାଉଛି ଯେ 4ଟା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନା ଅନ୍ତର୍ଗତ ଟଙ୍କା କାହିଁ ଖର୍ଚ୍ଚ କରୁନାହାନ୍ତି, ଆମ ରାଜ୍ୟ ସବୁଠୁ ତଳେ ଅଛି, ଖର୍ଚ୍ଚ ହୋଇପାରୁନାହିଁ, ଯେହେତୁ ତତ୍ପରତା ନାହିଁ, ଇଚ୍ଛା ଶକ୍ତିର ଅଭାବ, କଠିନ ପରିଶ୍ରମ କରିବାର ଅଭାବ, ଆଉ ଯେ ପ୍ରବାସୀମାନେ ଅଛନ୍ତି ତାଙ୍କର କଲ୍ୟାଣ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ଯୋଜନା ବି ମୋତେ ଓଡ଼ିଶା ରାଜ୍ୟ ସରକାର ତରଫରୁ ଏମିତି କରାଯାଇ ନାହିଁ। ଯେଉଁଟା କେନ୍ଦ୍ର ସରକାର ଦେଇଛନ୍ତି ଯେଉଁ ସବୁ ଟଙ୍କା, ସେସବୁ ଟଙ୍କା ତ ଭଲ ଭାବରେ ବିନିଯୋଗ ହେଉ, ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ସେସବୁ କାର୍ଯ୍ୟକ୍ରମ ତ ଭଲ ଭାବରେ କାର୍ଯ୍ୟାନ୍ୱିତ ହେଉ। ବନ୍ଧୁଗଣ, ଆମର ଯେ ପ୍ରବାସୀ ଓଡ଼ିଆ ଶ୍ରମିକ ବନ୍ଧୁମାନେ ଅଛନ୍ତି, ତାଙ୍କ ବିଷୟରେ ଶୁଣିକି, ପଢ଼ିକି, ତାଙ୍କର ଭିଜୁଆଲ୍ସ ଟିଭିରେ ଦେଖିକି ବହୁତ ଦୁଃଖ ଲାଗୁଛି। 9 ଲକ୍ଷ ଏଇଟା ଛୋଟ ସଂଖ୍ୟା ନୁହେଁ, ବହୁତ ବଡ଼ ସଂଖ୍ୟା। ଆମ ଲୋକ, ଆମ ବନ୍ଧୁ ନା ନିଜ ଘରକୁ ଛାଡ଼ିକି, ନିଜର ବନ୍ଧୁବାନ୍ଧବକୁ ଛାଡ଼ିକି ଅନ୍ୟ ରାଜ୍ୟରେ ଯାଇକି ଖଟୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ହେବା କଥା, ତାଙ୍କର କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ହେବା କଥା। ଏଇଟା ହେଉଛି ଭଲ ସରକାରର ଗୁଣ, ଯୋଗ୍ୟ ସରକାରର ଗୁଣ।
ଏହି ପରିପ୍ରେକ୍ଷୀରେ 9 ଲକ୍ଷ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ତରଫରୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆଉ ଏହି ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ତତ୍ପରତା ସହିତ ଉତ୍ତରଦାୟିତ୍ୱର ବୋଧ ସହିତ ପଦକ୍ଷେପ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ।